ଆଜି ମୋ ମନଟା ପୁରା ଖୁସି ଅଛି। କହୁଛି କହୁଛି, ରୁହନ୍ତୁ ସାଙ୍ଗମାନେ। ନମସ୍କାର ସାଙ୍ଗମାନେ। ପୁରା ଟାଇମ ଆସିକି 9:24 ନା ହେଲେ ବି ମୋ ଆଖିରୁ ନିଦ ହିଁ ଛାଡୁନି। ଦିନ ହେଲା କଣ ହେଇଛି କି ଏତେ ନିଦ, ଏତେ ନିଦ ଲାଗୁଛି, ଆଖିରୁ ଜମା ନିଦ ହିଁ ଯାଉନି। 2 କି 3 ଦିନ ହେଇଯିବ ଖରା ହିଁ କାଟୁନି, ଖାଲି ବର୍ଷା ହଉଛି। ଆଜି ଟିକେ ଖରା କାଟିଥିଲା, ସେଥିଲାଗି ମନଟା ବେଶୀ ଖୁସି ଲାଗିଲା। ଆଉ ଛାତ ଉପରେ ଲୁଗାପଟା ସବୁ ନେଇକି ଶୁଖେଇ ଦେଇଥିଲି। ଆଉ ଖୁସି ଲାଗିବ କି ନା ନାଇଁ କହୁନାହାନ୍ତି ଆପଣ ମାନେ ବି? ସେତେବେଳେ 12ଟା ହେଇଗଲାଣି, ଜମାରୁ ବି ଜଣା ପଡୁନି। ମ୍ୟାଡାମ ଆସିକି ଘରେ ପହଞ୍ଚି ଗଲେଣି। ସ୍କୁଲରୁ ଆସୁ ଆସୁ ମ୍ୟାଡାମଙ୍କର ଠରାଠରି କାମ ଷ୍ଟାର୍ଟ ହେଇଯାଏ। ମୁଁ ଆଉ ପାଟି କରିକି କହିପାରିବେନି, ଖାଲି ଆଙ୍ଗୁଠି ହିଁ ଦେଖେଇବେ ଯୋଉଟା ତାଙ୍କୁ ଖାଇବାର ଅଛି କି ଖେଳିବାର ଅଛି। ଦେଖନ୍ତୁ ଆମ ଚାନ୍ଦକୁ, ଆମ ଚାନ୍ଦର କେତେ ନଖରା। ଘାସ ଦିଆ ହେଇଛି ବୋଲି ପେଜ ଦେଲେ ଜମାରୁ ବି ଖାଉନି। ଏଇଟା କଣ ହବନି? ମ୍ୟାଡାମ 2 କି 3 ଥର ତାଙ୍କ ବାବା ସହିତ ବାହାରକୁ ବୁଲିକି ଯାଉ କଣ କଣ ଧରି। ବାସନ ମାଜିବା ପାଇଁ ସରିଯାଇଥିଲା, ଆଣି ଦେଇଥିଲେ। ଅଟା ବି ସରିଯାଇଥିଲା, ଆଣିଥିଲେ। ତ ତା ପାଇଁ ଗୋଟେ ଥଣ୍ଡା, ମତେ ଅମୁଲ କୁଲ ବେଶୀ ଭଲ ଲାଗେ, ତ ମୋ ପାଇଁ ଗୋଟେ ଅମୁଲ କୁଲ ଆଣିଥିଲେ। ତ ଏଇଠି ମୁଁ ଟିକେ ଗ୍ୟାସ୍ ସଫା କରିଦେଇଥିଲି। ତାପରେ ଏ ଡବା ମାନେ ବହୁତ ମଇଳା ହେଇଥିଲା, କେବେଠୁ ସଫା କରିନି, ଡବା ମାନେ ବି ସଫା କରିଦେଇଥିଲି। ତାପରେ ଗୁଗୁ ପାଇଁ କ୍ଷୀର ଟିକେ ଗରମ କରିଦେଇଥିଲି। ମୁଁ ଟିକେ କଫି ପିଇ ଦେଇଥିଲି। ଭାବୁଛି ଏଥର ଆଉ ଚାହା କି କଫି ପିଇବିନି, ସବୁ ଛାଡ଼ିଦେବି। କଣ ମୋ ଦ୍ୱାରା ସେଇଟା ହଉଛି କି? ଜମାରେ ବି ହଉନି। ଏଇ ଛତୁର ନା ଯିଏ କହିବ ମୁଁ ତାଙ୍କ ଘରକୁ ତରକାରୀ ପଠେଇଦେବି। ତ ଏଇ ଛତୁ ପ୍ରଥମ ଥର ପାଇଁ ଜମାରେ ବି ଭଲ ଲାଗୁନି। ଯେତେବେଳେ ଆମ ମା ଘର କରିଥିଲା, ମତେ ବେଶୀ ଟେଷ୍ଟ ଲାଗୁଥିଲା। ଆଜି ଖାଲି ବାଉଁଶ ଖାଇଲା ପରି ଲାଗୁଛି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।